ସରକାରୀ ବାସଭବନ ବର୍ଷା ଛାଡ଼ିଛନ୍ତି ଉଦ୍ଧବ ଠାକରେ। ଏବେ ମାତୋଶ୍ରୀର ଡେରା ଫେଲ୍ର ପୂର୍ବ ସୂଚନା। ବାଲ୍ ଠାକରେଙ୍କ ପୁଅ ଉଦ୍ଧବ ଠାକରେ କାହିଁକି ଫେଲ୍? କ୍ଷମତା ମୋହ କଲା କି ଅନ୍ଧ? କ୍ଷମତା ମୋହ ସହ ପୁତ୍ର ମୋହ ବଢ଼ାଇଲା କି ଦୁର୍ଦ୍ଦିନ? ବାଲ୍ ଠାକରେଙ୍କର ପରିବାରବାଦକୁ ବିରୋଧ ବନାମ ଉଦ୍ଧବ ଠାକରେଙ୍କର ପରିବାର ପ୍ରେମ। ନିଜେ ମୁଖ୍ୟମନ୍ତ୍ରୀ, ପୁଅକୁ ବି କଲେ ମନ୍ତ୍ରୀ, ହିନ୍ଦୁତ୍ୱ ଛାଡ଼ି କଂଗ୍ରେସ ଓ ଏନ୍ସିପି ସହ ମେଣ୍ଟ। ଖାଲି ସିନ୍ଧେ ନା ଶିବ ସୈନିକ ଖପା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଠାକରେ ଫେଲ୍ ଆଜି ରାତି 8:30।